ବିଶ୍ୱର ସବୁଠାରୁ ଧନୀ କୁକୁର ବିକ୍ରି କରିଛି ନିଜର ଘର କଥାଟି ଶୁଣିବାକୁ ଅଜବ୍ ଲାଗୁଥିଲେ ମଧ୍ୟ ଘଟଣାଟି ସତ ଗୁନ୍ଥର ନାମକ ଏହି କୁକୁର ନିଜ ଘର ମିଆମି ମ୍ୟାନ୍ସନ୍କୁ ବତିଶ ମିଲିୟନ୍ ଡଲାରରେ ନିଲାମ କରିଛି କୁକୁରଟି ଏହି ସମ୍ପତ୍ତି ନିଜ ପରିବାର ବା ଅନ୍ୟ ଏକ କୁକୁରଠାରୁ ଉତ୍ତରାଧିକାରୀ ଭାବେ ପାଇଥିଲା ସୂଚନା ଅନୁଯାୟୀ ଉଣେଇଶହ ବୟାନବେ ମସିହାରେ ଜର୍ମାନର ଜଣେ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ନିଜର ସମସ୍ତ ସମ୍ପତ୍ତି ତାଙ୍କ କୁକୁର ନାଁରେ କରିଯାଇଥିଲେ ଏହାପରେ ଏହି ପ୍ରଥା ଜାରି ରହିଥିଲା ଏବଂ ସେହି ସମ୍ପତ୍ତିର ମାଲିକାନା କୁକୁର ପରିବାରକୁ ମିଳିଗଲା କୁକୁର ସହ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଗୁନ୍ଥରର ଗ୍ରୁପ ନାମରେ ଏକ ସଂଗଠନ ମଧ୍ୟ ରହିଛି ବିକ୍ରି ହୋଇଥିବା ଘରଟି ଏକଦା ଆମେରିକାର ପରିଚିତ କଣ୍ଠଶିଳ୍ପୀ ମ୍ୟାଡନାଙ୍କର ଥିଲା ତାଙ୍କଠାରୁ ଏହି ଘରକୁ ଦୁଇହଜାର ମସିହାରେ କିଣାଯାଇଥିଲା ଏହି ମ୍ୟାନ୍ସନ୍ଟି ଉଣେଇଶହ ଅଠେଇଶ ମସିହାରେ ନିର୍ମାଣ କରାଯାଇଥିଲା ଘରଟି ବେଶ୍ ବିଳାସପୂର୍ଣ୍ଣ ଏଠାରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି ଘର ସହ ଏଠିକାର ପରିବେଶ ମଧ୍ୟ ବେଶ୍ ମନୋରମ ଯେଉଁଥିପାଇଁ ଏହାର ଦାମ୍ ଏତେ ଅଧିକ ବ୍ୟୁରୋ ରିପୋର୍ଟ ସମୟ ଲାଇଭ୍